କୁଜଙ୍ଗ ପୋଲିସର ବଡ଼ ସଫଳତା। ଗଞ୍ଜେଇ ବିକ୍ରି ସମୟରେ 3 କିଲୋ 760 ଗ୍ରାମ ଗଞ୍ଜେଇ ସହ ଗିରଫ ହେଲା ଅଭିଯୁକ୍ତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପୋଲିସ ଆଜି ସକାଳେ ଏକ ବଡ଼ ସଫଳତା ହାସଲ କରିଛି। ବିଶ୍ୱ ସୂଚନାରୁ ଆଧାର ଆଜି ତାରିଖ 9/2/2026 ସକାଳ ପ୍ରାୟ 9ଟା ସମୟରେ କୁଜଙ୍ଗ ଥାନାର ଏଏସ୍ଆଇ ଅଜୟ ଅର୍ଜୁନ ଖଣ୍ଡଗିରି ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଗଞ୍ଜେଇ ବିକ୍ରି କରୁଥିବା ଏକ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତ ନାଁ ସଞ୍ଜୟ ମହାପାତ୍ର, ବୟସ 59 ବର୍ଷ, ପିତା ସ୍ୱର୍ଗତ ଗୁରୁଚରଣ ମହାପାତ୍ର, ଘର ବାଲିପାରି ଚାଟୁଆ, କୁଜଙ୍ଗ ଥାନା, ଜଗତସିଂହପୁର ଜିଲ୍ଲା। ଅଭିଯୁକ୍ତ ଜଣକ ନିଜ ହିରୋ ହୋଣ୍ଡା ପ୍ୟାସନ ପ୍ରୋ ମୋଟରସାଇକେଲ ରେଜିଷ୍ଟ୍ରେସନ ନମ୍ବର OR21E0782 ଯୋଗେ ସ୍ଥାନୀୟ ଲୋକଙ୍କୁ ଗଞ୍ଜେଇ ବିକ୍ରି କରୁଥିବା ସମୟରେ ପୋଲିସ ତାକୁ ଧରିଥିଲା। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ ଓ ସ୍ୱାଧୀନ ସାକ୍ଷୀମାନଙ୍କ ସାମ୍ନାରେ ତଲାସି ନେବା ସମୟରେ ତାଙ୍କ ନିକଟରୁ 3 କିଲୋ 760 ଗ୍ରାମ ନେଟ୍ ଗଞ୍ଜେଇ, ଗୋଟିଏ ମୋଟରସାଇକେଲ, ନଗଦ 540 ଟଙ୍କା, 3ଟି ମୋବାଇଲ ଫୋନ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆଇନ ଅନୁସାରେ ମାନନୀୟ ଅଦାଲତଙ୍କୁ ଚାଲାଣ କରାଯାଇଛି। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।